ହାଏ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚି ସାରିଥିଲି ବମିଖାଲ ପୂଜା ମଣ୍ଡପରେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରାଜମହଲଟି ତିଆରି ହେଇଛି। ତ ଏଠି ବି ରାତି ପ୍ରାୟ 10ଟା ପାଖାପାଖି ହେବ, ତ ଭିଡ଼ ଏଠି ବି କମି ନଥିଲା। ତ 5 ମିନିଟ୍ ମୁଁ ଲାଇନରେ ଯାଇ ଆସ୍ତେ ଆସ୍ତେ ତ ଉପରେ ପହଞ୍ଚିବା ପରେ ତ ମୋତେ ଦେଖିବାକୁ ମିଳିଥିଲା କି ତ ମାଆଙ୍କର ପୂଜା ପେଣ୍ଡାଲ ତିଆରି ହେଇଛି ତ ଷ୍ଟିଲରେ। ତ ଆଶ୍ଚର୍ଯ୍ୟ ହେଇଯାଇଥିଲି ମୁଁ ଏଇ ଷ୍ଟିଲକୁ ଦେଖି। ତ ଇଏ ଷ୍ଟିଲ୍ ନଥିଲା, ଇଏ ସିଲଭର ଫଏଲ୍ ଥିଲା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଇଏ ତୋରଣଟି ତିଆରି ହେଇଥିଲା। ତ 5 ମିନିଟ୍ର ଅପେକ୍ଷା ପରେ ତ ମୋ ମାଆଙ୍କ ଦର୍ଶନ କରିନେଇଥିଲି। ତ ମାଆଙ୍କ ଦର୍ଶନ କରିନେଇଥିଲି, ତ ଆପଣମାନେ ଦେଖିପାରୁଥିବେ। ତ ଆଗକୁ ଯିବା ବି ମୋ ପକ୍ଷେ ସମ୍ଭବ ନଥିଲା, କାହିଁକି ନା ଭିତରେ ବହୁତ ସାରା ଜାମ୍ ବି ଥିଲା। ତ ଦେଖିପାରୁଥିବେ ତ ଭିତରଟା କେମିତି ହେଇଛି। ତ ଏଠି ବି ବହୁତ ସାରା ମୂର୍ତ୍ତି ତିଆରି ହେଇଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ଯେମିତି ଲାଗୁଥିଲା କି ଷ୍ଟିଲର ଘର ତିଆରି ହେଇଛି। ତ ଆପଣମାନେ ଦେଖନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ତ ହାଏ ଫ୍ରେଣ୍ଡସ୍, ଆମେ ବମିଖାଲରେ ମାଆଙ୍କ ଦର୍ଶନ ସାରିଲା ପରେ ବାହାରି ପଡ଼ିଥିଲୁ ଝାରପଡ଼ା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଝାରପଡ଼ାର ପ୍ରଥମ ଗେଟ୍ ପାଖରେ ଅଛି। ତ ସେଇଠୁ ଲାଇନ୍ ଲାଗିଛି, ଫୋର୍ ହ୍ୱିଲର୍ ଗୋଟେ ସାଇଡ଼୍ରେ ଚାଲିଛି, ତ ବାଇକ୍ ବି ଗୋଟେ ସାଇଡ଼୍ରେ ଚାଲିଛି, କାହିଁକି ନା ତାଙ୍କ କମିଟି ମେମ୍ବର ଭାଇଙ୍କ ଅନୁରୋଧ ଥିଲା ତ ଭିଡ଼ କରନ୍ତୁ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ରାତି ପ୍ରାୟତଃ 11:30 ପାଖାପାଖି ହେଲାଣି, ଏତେ ଭିଡ଼ ଅଛି। ତ ଫାଇନାଲି ମୁଁ ଝାରପଡ଼ାରେ ଆସି ପହଞ୍ଚି ସାରିଛି। ତ ଆପଣମାନେ ଦେଖିପାରୁଥିବେ ଏଠି କେତେ ସଂଖ୍ୟାରେ ଲୋକ ଅଛନ୍ତି। ତ ବହୁତ ଭିଡ଼ ବି ଥିଲା। ତ ଆପଣମାନେ ଦେଖିପାରୁଥିବେ ଝାରପଡ଼ାର କେତେ ସୁନ୍ଦର ତୋରଣ। ତ ମୋତେ ଇଚ୍ଛା ହେଲା କ୍ୟାମେରା ଆଗକୁ ଟିକେ ଆସିବା ପାଇଁ, ତ ମୁଁ ଆସିଯାଇଥିଲି କ୍ୟାମେରା ଆଗକୁ। ତ ଦେଖିପାରୁଥିବେ ପୂଜା ମଣ୍ଡପରେ କେତେ ସାରା ଭିଡ଼ ଥିଲା, କେତେ ସୁନ୍ଦର ଲାଗୁଥିଲା। ତ ୱାଟର ଶୋ ବି ଚାଲିଥିଲା, ଆପଣମାନେ ଦେଖିପାରୁଥିବେ। ତ ପୋଲିସ ଭାଇମାନେ ବି ଏଠି ଠିଆ ହେଇଛନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି। ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ ଏବେ ମାଆଙ୍କ ଦର୍ଶନ କରିନେବା। ତ ଆପଣମାନେ ଦେଖିପାରୁଥିବେ ମା ଦେଖାଯାଉଛନ୍ତି ତ ଟିକେ ଟିକେ, କାହିଁକି ନା ଲୋକଙ୍କ ଭିଡ଼ ବି ବହୁତ ସାରା ଭିଡ଼ ଥିଲା। ତ ମା ଆସିଛନ୍ତି ଏତେ ଦିନ ପରେ ନା, ତାଙ୍କର ଏକ୍ସାଇଟେଡ଼ ଲାଗୁଥିଲା। ତ ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ମୁଁ ମାଆଙ୍କ ଦର୍ଶନ ବି କରିନେଲି। ତ ଆପଣମାନେ ଦେଖିପାରୁଥିବେ ଲୋକଙ୍କ ଭିଡ଼, ବହୁତ ସାରା ଭିଡ଼ ବି ଲାଗିଛି। କେତେ ସୁନ୍ଦର ଏ ତୋରଣଟି ତିଆରି ହେଇଛି। ତ ଧରାପୃଷ୍ଠରେ ମା ଆସିଛନ୍ତି, ତ ଏଥିପାଇଁ ବହୁତ ସାରା ଭିଡ଼ ବି ଲାଗିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତୋରଣଟି ତିଆରି ହେଇଛି। ତ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତୋରଣଟି ତିଆରି ହେଇଛି। ଭାଇରେ, ଏତେ ସୁନ୍ଦର ତୋରଣ ଦେଖି ମୋର ତ ମନ ହେଇଥିଲା, ମୁଁ ଟିକେ ଭିଡ଼ିଓ କରିନେଇଥିଲି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭିଡ଼ିଓଟି ମୁଁ କରିନେଇଛି। ତ କାହିଁକି ନା ଏ ତୋରଣଟି ମୋ ମନକୁ ଆସିଥିଲା। ତ ଆପଣମାନେ ଦେଖିପାରୁଥିବେ କାହ୍ନା ମୋ ପଛରେ ଠିଆ ହେଇଛି, ଦେଖୁଛି କେମିତି କ'ଣ ଚାଲିଛି। ତ ମାଆଙ୍କ ଦର୍ଶନ ସାରି ମୁଁ ଏବେ ବାହାରକୁ ଆସିଯାଇଛି। ତ ବାହାରେ ବହୁତ ସାରା ଦୋକାନ ବଜାର ପଡ଼ିଥିଲା, ତ ମୀନା ବଜାର ବି ପଡ଼ିଥିଲା। ତ ଆପଣମାନେ ଦେଖିପାରୁଥିବେ ମେଲୋଡ଼ି ପ୍ରୋଗ୍ରାମ ବି ଚାଲିଛି। ତ ମାଆଙ୍କ ପେଣ୍ଡାଲଟି କେତେ ସୁନ୍ଦର ଲାଗୁଛି। ତ ଏବେ ଚାଲନ୍ତୁ ଯିବା ବରଗଡ଼। ତ ଆପଣମାନେ ଦେଖିବେ ବରଗଡ଼ର ପୂଜା ପେଣ୍ଡାଲ। ତ ଏଠି